ହେଲା ଆରେ କଣ ହେଲା ହେଡି ଗୋସେଇବ କଥା କଣ କି ହି ମୋ ରଙ୍ଗମହଲ ଯାତ୍ରା ପାର୍ଟିରେ ରୋଲ କରି ବୋଲି ଅଡିଶନ ଦେଇଥିଲି ଆଉ ସେଇଠି ପରାପର ହେଇଗଲା ଆରେ ଆମ ଡ୍ରାମା ହବ କେମିତି राम गला कुआड़े रे
ରାମ ଆଉ ନାଇଁ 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 ରାମ ଆଉ ନାଇଁ ରାମ ସାର୍ ନରିଆ ବେଳେ ନରିଆ ବେଳେ ଗଲା ଆଉ ସେ ନଡ଼ିଆ ପଇଡ଼ାକୁ ମୁଁ ବିଦା କରିଦେଇଛି ନଡ଼ିଆ ପଇଡ଼ା ଆଉ ନାଇଁ ଆଜିଠାରୁ ତମେ ହବ ରାବଣ ମୁଁ ହେବି ରାମ ମୁଁ ରାମ ହେବି ଆଜିଠୁ ତମେ ହବ ରାବଣ ଆଉ ମୋ ଡାର୍ଲିଂ ହେବେ ରାମ। ଏଇ ପୁରୁଣା ଆମାସଟାର ଭଳି କଣ ମାରି ପଳେଇ ଆସୁଛୁ ପୁରୁଣା ଆମାସଟା ଭଳିଆ ମାରି ପଳେଇ ଆସୁଛି ଡାର୍ଲିଂ ଡାର୍ଲିଂ ରାମ ମୁଁ ରାବଣ ହଉଛି ଗୋସାଇଁ ତମେ ଖାଲି ପାଡ଼ି ଦଉଛ ଚଣା ମସଲା କଣ ଖାଇଛ ତମେ ଆର ଖାଇଲ ତାର ଖାଇଲ ସମସ୍ତର ଖାଇଲ କାଲି ତମେ କଙ୍କଡ଼ା ଝୋଳ ଖାଇଛ କି ଖାଇବାଟା ଟିକେ କମ କର ଗୋସାଇଁ କଙ୍କଡ଼ା ମାଛ ଚିଙ୍ଗୁଡ଼ି ସବୁ କିଛି ଇତ୍ୟାଦି ଇତ୍ୟାଦି ଚଣା ମସଲାଠୁ ରୁଟିଠୁ ନେଇକି ସେ ରୁଟି ଖାଇଛି ଗୋସାଇଁ ସେ କଥା ଛାଡ଼ ମୁଁ ରାବଣ ହେବିନି ତମେ ହବ ରାବଣ ମୁଁ ହେବି ରାମ ହେଲା ବଡ଼ ବଡ଼ କାହିଁ କରୁଛୁ ଶୁଣୁ ଠିକ୍ ରାମ ରାବଣ ଯୁଦ୍ଧ ବେଳେ ବିଲକୁଲ କିଛି ମଝିରେ ଗଡ଼ବଡ଼ ନା କିଛି ହବନି ଆଉ ଏବେ କ୍ୟାରେକ୍ଟର ଥିଲା କ୍ୟାରେକ୍ଟରକୁ ଯିବି ହଁ ରେ ରାମ ଆଜି ଭାଙ୍ଗି ଦେବି ତୋର ସୀତା ହେଇକି କଣ ଡାଲିଂ ଡାଲିଂ ତାର ଏବେ କଣ ତୁ ରାମ ହେଇକି ନ୍ୟୁଜ ପଢୁଛୁ ମୁଁ ସଂକୀର୍ତ୍ତନ ପଢିହାରି ଡ୍ରାମା ମାଷ୍ଟର ସଂକୀର୍ତ୍ତନ ପଢିହାରି କି ତମେ ନ୍ୟୁଜ ଶୁଣାଉଛ ସରି ଯୁଦ୍ଧ ଆରମ୍ଭ ହବ ତମେ ଯୁଦ୍ଧ ବାଦ୍ୟ ପଚାଅ ଆଜି ରାବଣ ରାମ ସହିତ କରିବ ଯୁଦ୍ଧ ବଳ ଯୁଦ୍ଧ ବାଦ୍ୟ ଓକେ ଡାର୍ଲିଂ ହଁ। ମୁଁ ତାହେଲେ ଷ୍ଟାର୍ଟ କରୁଛି Start କର। 1 2 3
ବନ୍ଧୁଗଣ ଏତିକିରେ ଆମ ଗୀତି ନାଟ ସ୍ନାନ କରାଗଲା ରାବଣ ବଧ ସରିଲା ଇୟା